ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଦେଖିଲା ବେଳକୁ ସକାଳର ଦୃଶ୍ୟ କିଛି ଏମିତି ଥିଲା। ଏମିତି ପାଗ ଦେଖି ଇଚ୍ଛା ହେଉଥିଲା ପୁଣି ଥରେ ଶୋଇପଡ଼ିବାକୁ। ତାପରେ ବହୁତ କଷ୍ଟରେ ଉଠି ବ୍ରସ୍ କରିକି ଟିକେ ଡ୍ରାଏ ଖଜୁରୀ ଖାଇ ଛତୁଆ ପିଇଲି। ଦେନ୍ ଏ ମେଘୁଆ ପାଗର ମଜା ଉଠେଇ ଚା ପିଇ ଟିକେ ପଢ଼ିବାକୁ ବସିଗଲି। ପଢ଼ି ସାରି ବାହାରକୁ ଗଲା ବେଳକୁ ବର୍ଷାକୁ ଖରା ବି ହେଉଥିଲା ଆଉ ସୁଲୁ ସୁଲୁ ପବନରେ ସୁନ୍ଦର ଭାବରେ ଫୁଲ ଗଛ ଗୁଡ଼ାକ ଦୋହଲୁଥିଲେ। କେତେ ସାହିତ୍ୟିକ ହୋଇଗଲିଣି ମୁଁ! ୟା ପରେ କବି ନହେଲେ ଲେଖକ ହେଇଯିବି ଆଉ। क्या बोला तूने? ସେଠୁ ଆସି ଦେଖିଲା ବେଳକୁ ଆମ ମାଉସୀ ଆସି ଲଞ୍ଚ ପ୍ରିପାରେସନ୍ରେ ପୁରା ଲାଗି ପଡ଼ିଲେଣି। ଦେନ୍ ଲଞ୍ଚରେ ଡାଲି, ଆଳୁ କଷା, ପାମ୍ପଡ଼ ହୋଇଥିଲା। ଏତିକିରେ ଆମ ମନ ଶାନ୍ତି ହେଲାନି ଯେ ମିକ୍ସଚର୍ ଟିକେ ଆଡ଼୍ କରିଦେଲୁ। ଖାଇସାରି ଶୋଇ ଉଠି ଟିକେ ପାର୍ଲର ଗଲୁ। ସେଠି ଦେଖିଲା ବେଳକୁ କେହି ନଥିଲେ। ୱେଟ୍ କଲୁ, ତାପରେ ପାର୍ଲରରେ କାମ ସାରି ଆସିଲୁ। ଡିନରରେ ଉପମା ଘୁଗୁନି ଖାଇ ଶୋଇପଡ଼ିଲୁ। ସୋ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।